ଯଶୀପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଦୁର୍ଗା ମଣ୍ଡପଠାରେ 12 ତାରିଖ ରବିବାର ଦିନ ମାନବାଧିକାର ସୁରକ୍ଷା ସଂଘର ସାଂଗଠନିକ ବୈଠକ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାଜ୍ୟ ଅଧ୍ୟକ୍ଷ ପ୍ରିୟପ୍ରସାଦ ମିଶ୍ରଙ୍କର ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅଧ୍ୟକ୍ଷ ଭାବେ ଶ୍ରୁତିମୟୀ ମହାନ୍ତି, ଜିଲ୍ଲା ସମ୍ପାଦକ ପ୍ରିୟନାଥ ମହାନ୍ତ ଏବଂ ଅରବିନ୍ଦ ସାହୁଙ୍କୁ ରାଜ୍ୟ ସମ୍ପାଦକ ପ୍ରଦାନ କରାଗଲା, ଯାହାକୁ ରାଜ୍ୟ ଅଧ୍ୟକ୍ଷ ଘୋଷଣା କରିଥିଲେ। ଏହି ବୈଠକରେ 10ଟି ବ୍ଲକର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ସାମ୍ବିଧାନିକ ଦୃଷ୍ଟିକୋଣରୁ ବେଳେବେଳେ ସମାଜରେ ଏପରି ଦେଖାଯାଏ ଯେ ଗୋଟିଏ ସାଧାରଣ ଲୋକଟିଏ, ଦୁସ୍ଥ ଲୋକଟିଏ ତାର ଅଧିକାର ପାଇବାରୁ ବଞ୍ଚିତ ହୁଏ। ମାନବାଧିକାରୀ ସୁରକ୍ଷା ସଂଘ ତରଫରୁ ଏ ଆମର ଗୋଟିଏ ପ୍ରୟାସ ରହିବ, ପ୍ରତ୍ୟେକ ବ୍ୟକ୍ତି ସଠିକ୍ ନ୍ୟାୟ ପାଆନ୍ତୁ, ସଠିକ୍ ବିଚାର ପାଆନ୍ତୁ ଏବଂ ପ୍ରତ୍ୟେକଙ୍କ ପାଖରେ ସମ୍ବିଧାନର ଯେଉଁ ବିଚାରଧାରା ପହଞ୍ଚି ପାରୁ। ସମସ୍ତେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମ୍ବିଧାନର ଯେଉଁ ନିୟମ ରହିଛି, ସେଇ ନିୟମ ଧାରାରେ, ସେଇ ସମ୍ବିଧାନର ଧାରାରେ ସମସ୍ତେ ବିଚାର ପାଆନ୍ତୁ। ଲୋକେ ଏଠି କେମିତି ସେବା ପାଇବେ? ଦେଖନ୍ତୁ ଆଜ୍ଞା, ମୟୂରଭଞ୍ଜରେ ଆମର ଆଜି ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା। ଆମେ ସ୍ମୃତିମୟୀ ମହାନ୍ତଙ୍କୁ ଜିଲ୍ଲା ଅଧ୍ୟକ୍ଷ, ପ୍ରିୟନାଥ ମହାନ୍ତଙ୍କୁ ଜିଲ୍ଲା ସମ୍ପାଦକ ଦାୟିତ୍ୱ ପ୍ରଦାନ କରିଛୁ ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ହେବ, ମାନବାଧିକାର ସୁରକ୍ଷା ସଂଘର ନିୟମ ଅନୁସାରେ ସେ ଦୁଇ ସଭାପତି ଏବଂ ସମ୍ପାଦକ ସେ ନିୟମକୁ ମାନି କାର୍ଯ୍ୟ କରିବେ। ଏବଂ ମୟୂରଭଞ୍ଜ ମଧ୍ୟ, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରାଜ୍ୟ ସମ୍ପାଦକ ଦାୟିତ୍ୱ ନେଇଛି। ଅରବିନ୍ଦ ସାହୁଙ୍କୁ ମଧ୍ୟ ରାଜ୍ୟ ସମ୍ପାଦକ ଘୋଷଣା କରାଯାଇଛି। ଏବଂ ଏଠି ଯାହା ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ମଧ୍ୟ ହେବ, ସମସ୍ତ ସଂଗଠନର ନିୟମ ଏବଂ ସମ୍ବିଧାନର ବିଚାରଧାରାକୁ ନେଇକରି କରାଯିବ। ଆଜି ନୂତନ ଭାବରେ ମୋତେ ଚୟନ କରାହେଇଛି ରାଜ୍ୟ ସମ୍ପାଦକ ଭାବେ। ତେଣୁକରି ମୁଁ ପ୍ରିୟବ୍ରତ ଇଏ ପ୍ରିୟପ୍ରସାଦ ମିଶ୍ର ରାଜ୍ୟ ଅଧ୍ୟକ୍ଷଙ୍କ ପାଖରେ ଚିରକୃତଜ୍ଞ ଏବଂ ତା ସହିତ ଆମର ଚେୟାରମ୍ୟାନ୍ ଗୁରୁଜୀ, ରାଜ୍ୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହରିତ ହରିଶ୍ଚନ୍ଦ୍ରଙ୍କ ପାଖରେ ଚିରକୃତଜ୍ଞ। ମୁଁ ଆଜି ସଂଗଠନରେ 2019 ମସିହାରୁ ଜଡ଼ିତ ଅଛି ଏବଂ ଆଗକୁ ନିବିଡ଼ ମାନେ ମନ ପ୍ରାଣ ଦେଇ ସଂଗଠନକୁ ବଢ଼ାଇବାର ଚେଷ୍ଟା କରିଛି। ଆମର ଏଇ ବିଗତ ଦିନରେ ଜାନୁଆରୀ 29ରେ ଆମର ପୁରୀରେ ରାଜ୍ୟସ୍ତରୀୟ ବୈଠକ ଥିଲା ଏବଂ ସେଇ ବୈଠକରେ ମିଶନ 2000, 2000 ସଦସ୍ୟ ପତ୍ର ଆମେ ପ୍ରାପ୍ତ କରିବାର କିଛି ପ୍ରଚେଷ୍ଟା ରଖିଛୁ ଏବଂ କଥା ମଧ୍ୟ ଦେଇଛୁ ଯେ ଆମେ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଏ 2000 କ୍ରସ୍ କରିବୁ ରାଜ୍ୟ ସାରା। ତେଣୁକରି ଆମେ ଆଗାମୀ ଦିନରେ ଜୋରଦାରରେ ଲାଗିକିରି ଯେମିତି ଆମର 2000 ସଦସ୍ୟ ପୂର୍ଣ୍ଣ କରିବୁ, ତା ପାଇଁ ଆମେ କାର୍ଯ୍ୟ ସଂଘର ଉଦ୍ଦେଶ୍ୟ, ଲକ୍ଷ୍ୟ, ଉଦ୍ଦେଶ୍ୟ କ'ଣ? ସଂଘର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ, ଯାହା କିଛି ସମୟ ପୂର୍ବରୁ ପ୍ରିୟ ସାର୍ କହିକି ଗଲେ ଯେ ଆମେ ପ୍ରଥମତଃ ମାନବ, ମାନବର ଯାହା ଅଧିକାର, ମୌଳିକ ଅଧିକାର ବା ରାଷ୍ଟ୍ରୀୟ ଅଧିକାର, ଯେମିତି ଆମେ କୌଣସି ଗୋଟେ ଗରିବ ଲୋକ ତାର ଘର ପାଇଁ କୌଣସି ଅସୁବିଧା ହେଉଛି, ବ୍ଲକରେ ଅସୁବିଧା ହେଉଛି କିମ୍ବା ପଞ୍ଚାୟତରେ ଅସୁବିଧା ହେଉଛି କିମ୍ବା ରାସନ ପାଇଁ ଅସୁବିଧା ହେଉଛି କିମ୍ବା ଥାନା, ପୁଲିସ, କୋର୍ଟ କଚେରୀ କୌଣସିଥିରେ ଅସୁବିଧା ହେଉଛି, ଯେଉଁଥିରେ ଆମେ ତାକୁ ସହଯୋଗ କଲେ ସେ ଲୋକ ଉପକୃତ ହୋଇପାରିବ କିମ୍ବା ଆଗାମୀ ଦିନରେ ସିଏ ତାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ତାର ସୁବିଧା ହେବ, ସୁଚାରୁ ରୂପେ ତାର କାର୍ଯ୍ୟକ୍ରମ ହେବ। ତାଙ୍କ ପାଖରେ ସଠିକ୍ ଯୋଜନା ନାହିଁ କିମ୍ବା ସଠିକ୍ ତାଙ୍କର ଜ୍ଞାନ ନାହିଁ। ତେଣୁକରି ଆମେ ଆମର କାର୍ଯ୍ୟପନ୍ଥା ଏବଂ କାର୍ଯ୍ୟଶୈଳୀକୁ ଅନୁକରଣ କରି ଯାହା ଆମେ ଯଥାଚେଷ୍ଟା ଆମେ କରିପାରିବା କଥା, ଆମେ ତାଙ୍କ ପାଇଁ ନିବିଡ଼ ସମୟ ଦେବୁ ଏବଂ ଚେଷ୍ଟା କରିବୁ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 9 ଓଡ଼ିଆ।